ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ପ୍ରସଙ୍ଗ ନୂତନ ଶିକ୍ଷାରେ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗର ପରମେଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ଆଜି ମଧ୍ୟ ଆଉ ଏକ ସୁନ୍ଦର ସୁଯୋଗ ଆମ୍ଭମାନଙ୍କ ଜୀବନରେ ସେ ଯୋଗ କରିଅଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କ ନିକଟରେ ଆଉ ଏକ ଛୋଟ ପ୍ରସଙ୍ଗ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ବାଇବେଲ ଅନୁସାରେ ମହାନ ପ୍ରଚାରକ କିଏ। ବାଇବେଲ ଅନୁସାରେ ସବୁଠାରୁ ମହାନ ପ୍ରଚାରକ, ଜଣେ ପ୍ରକୃତ ଶିକ୍ଷକ, ଜଣେ ପ୍ରକୃତ ପ୍ରଚାରକ କିଏ। ଏହି ପ୍ରସଙ୍ଗରେ ପରମେଶ୍ୱରଙ୍କ ବାକ୍ୟରୁ ମୁଁ ଆପଣମାନଙ୍କୁ କିଛି କଥା କହି ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରସଙ୍ଗଟି ଶୁଣିଲା ପରେ ଆପଣ କ'ଣ ଭାବନ୍ତି? ଅନେକ ସମୟରେ ଆମେ ଭାବୁ, ଆମେ ଚିନ୍ତା କରୁ ଯେ ମହାନ ପ୍ରଚାରକ ସିଏ ହେଇଥିବେ, ପ୍ରକୃତ ଶିକ୍ଷକ, ପ୍ରକୃତ ପ୍ରଚାରକ ସିଏ ହେଇଥିବେ ଯିଏକି ଇଂରାଜୀ କହିପାରୁଥିବେ, ହିନ୍ଦୀରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରୁଥିବେ, ଏବଂ ବାଇବଲ MTS, BTS, PhD ଡିଗ୍ରୀ ଏବଂ ବାଇବଲ MA ପଢ଼ିଥିବେ, ସିଏ ମହାନ ପ୍ରଚାରକ ହେଇଥିବେ। ଏହି ପ୍ରକାର ଆମେ ଚିନ୍ତା କରୁ, ଏବଂ ଯିଏକି ଭଲ ପୋଷାକ ପିନ୍ଧି ପ୍ରଚାର କରୁଥିବେ, ଯିଏକି ଦାମୀ କାର୍ରେ ବସି ବକ୍ତା ଭାବରେ ଆସୁଥିବେ, ସିଏ ମହାନ ପ୍ରଚାରକ ହେଇଥିବେ। ଏବଂ ଏହା ମଧ୍ୟ ଆମେ ଚିନ୍ତା କରୁ ଯେ ଯାହାର ଅନଲାଇନ୍ରେ ଯେଉଁ ଯାହାର ଶିକ୍ଷାକୁ ଅନେକ ଲୋକ ଶୁଣୁଥିବେ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ କିମ୍ବା ତାଙ୍କର ଫେସବୁକ୍ ପେଜ୍ରେ ଅନେକ ଫଲୋୱର୍ସ ଥିବେ, ସେମାନେ ମହାନ ପ୍ରଚାରକ ହେଇଥିବେ, ସେମାନେ ଶ୍ରେଷ୍ଠ ପ୍ରଚାରକ ହେଇଥିବେ। ଏହି ପ୍ରକାର ଆମେ ଅନେକ ସମୟରେ ଭାବୁ, ଚିନ୍ତା କରୁ, କିନ୍ତୁ ବାସ୍ତବରେ ପ୍ରଭୁଙ୍କର ବାକ୍ୟ ଆମ୍ଭମାନଙ୍କୁ କ'ଣ କହେ? ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବିଷୟରେ ସେ ଆମ୍ଭମାନଙ୍କୁ ତାହାଙ୍କ ବାକ୍ୟରେ ଗୋଟେ କଥା କହନ୍ତି। ମୁଁ ଆପଣମାନଙ୍କୁ ବାକ୍ୟରେ ଗୋଟେ ପଦ ପଢ଼ି ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନେ ମାଥିଓ ଲିଖିତ ସୁସମାଚାର 5 ଅଧ୍ୟାୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପାର୍ବତ୍ୟ ଉପଦେଶ ଆରମ୍ଭ କରୁ କରୁ, ପାର୍ବତ୍ୟ ଉପଦେଶ ମଧ୍ୟରେ ସେ ତାହାଙ୍କର ଲୋକମାନଙ୍କୁ ଶିକ୍ଷା ଦେଉ ଦେଉ ଏ ପ୍ରକାର କହନ୍ତି। ଆପଣମାନେ ମୋ ସହିତ ପଢ଼ିବେ ମାଥିଓ ଲିଖିତ ସୁସମାଚାର 5 ଅଧ୍ୟାୟ। ମୁଁ ଆପଣମାନଙ୍କ ନିମନ୍ତେ 19 ପଦ ପଢ଼ିବା ପାଇଁ ଚାହେଁ। 19 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଆମ୍ଭମାନଙ୍କୁ ଶିଖାଇଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ କହିଲେ, ଯାହା ଯେ ବାକ୍ୟ କହେ ମହାନ ପ୍ରଚାରକ ସେ ନୁହନ୍ତି ଯିଏକି ଇଂରାଜୀ କହିପାରୁଥିବେ, ଯେ ହିନ୍ଦୀରେ ବାକ୍ୟ ପ୍ରଚାର କରିପାରୁଥିବେ, ତାହାଙ୍କର ଡିଗ୍ରୀ PhD ସାର୍ଟିଫିକେଟ୍ ଥିବ, ତାଙ୍କର ପିନ୍ଧାଓଡ଼ା ଭଲ ଥିବ, ତାଙ୍କର ଧନ ସମ୍ପତ୍ତି ଥିବ, ସେମାନେ ମହାନ ପ୍ରଚାରକ ନୁହନ୍ତି। ଯୀଶୁଖ୍ରୀଷ୍ଟ କହିବା ଅନୁସାରେ ଯିଏକି ତାହାଙ୍କର ସମ୍ପୂର୍ଣ୍ଣ ଆଜ୍ଞାକୁ ପାଳନ କରେ, ଯେ ପ୍ରଥମରେ ପ୍ରଭୁଙ୍କର ଦେଇଥିବା ସେହି ବାକ୍ୟର ଶିକ୍ଷା, ତାହାଙ୍କର ବ୍ୟବସ୍ଥା, ତାହାଙ୍କର ବାକ୍ୟକୁ ଯେ ପ୍ରଥମରେ ମାନେ ପାଳନ କରେ, ଏବଂ ଦ୍ୱିତୀୟରେ ଅନ୍ୟମାନଙ୍କୁ ଶିକ୍ଷା ଦିଏ, ସେ ହେଉଛନ୍ତି ମହାନ ପ୍ରଚାରକ, ସେ ହେଉଛନ୍ତି ଜଣେ ପ୍ରକୃତ ପ୍ରଚାରକ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୃଥିବୀରେ ଜଣେ ମାତ୍ର ବ୍ୟକ୍ତି ଯିଏକି ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ କହିବା ପାଇଁ ଆସିନଥିଲେ, ସେ କେବଳ କହିବା ବ୍ୟକ୍ତି ନଥିଲେ, ସେ ପ୍ରଥମରେ କରିବା ବ୍ୟକ୍ତି ଥିଲେ। ଆପଣମାନେ ମୋ ସହିତ ପ୍ରେରିତ ପୁସ୍ତକ 1 ଅଧ୍ୟାୟକୁ ଆସିବେ। ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 2 ପଦରେ ଲେଖାଯାଏ, ସେହିଦିନ ପର୍ଯ୍ୟନ୍ତ ସେ ଯେ ଯେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ପ୍ରଭୁଙ୍କ ନାମର ଗୌରବ ହଉ, ସେ ପ୍ରଥମରେ ଶିକ୍ଷା ଦେବା ପାଇଁ ଆରମ୍ଭ କଲେ ନାହିଁ। ଲେଖାଯାଏ, ସେ ପ୍ରଥମରେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ସେ ଆରମ୍ଭ କରିଥିଲେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମ୍ଭେ କେବଳ ଶିକ୍ଷା ଦେବା ଲୋକ ହେବା ନାହିଁ, ଆମ୍ଭେ ସେହି ଶିକ୍ଷାକୁ ପ୍ରଥମରେ ମାନିବା ଲୋକ ହେବା, ସେହି ଶିକ୍ଷା ଉପରେ ଆମେ ଠିଆ ହେବା। ଆଜି ଖ୍ରୀଷ୍ଟିଆନ ସମାଜରେ ଦେଖିବେ, ଅନେକ ଶିକ୍ଷକମାନେ, ଅନେକ ପ୍ରଚାରକମାନେ, ସେମାନେ ୟୁଟ୍ୟୁବରେ ହେଉ କିମ୍ବା ଅଫଲାଇନ୍ରେ ହେଉ, ସଭା ସମିତିରେ ସେମାନେ ଶିକ୍ଷା ଦିଅନ୍ତି,
परंपरा उपरे सेमाने शिक्षा दियंती किंतु सेमाने परंपरा रु मुक्त हे नांती पवित्रता विषय रे सेमाने शिक्षा दियंती किंतु सेमाने पवित्र जीवन जापन करंती नै पृथ्वी रे जणे मात्र व्यक्ति से केवल कहिबा लोक नथिले से करी देखाइबा व्यक्ति थिले से हुचंती प्रभु जीशु ख्रीष्ट परमेश्वर आमान को अनुग्रह करंतु आमे केही मध्य स्वर्गर दूत नाहू आमे केही मध्य सिद्ध नाहू सिद्ध आमान को परमेश्वर अटंती पवित्र जीशु ख्रीष्ट अटंती मात्र आमे ताहांकर पदचिन्ह दे आमे प्रतिदिन चलिबा आमे ताहांको परि आचरण करिबा आमे प्रथमरे शिक्षा देबा लोक नहि आमे से प्रभु जीशु ख्रीष्टंकर से शिक्षा प्रभु जीशु ख्रीष्टंकर से वाक्य को आमे मानिबा लोक हेबा एवं द्वितीयरे आमे शिक्षा देबा जदि आपण माने मो सहित जहन लिखित सुसमाचार एक अध्याय को आसिबे जहन लिखित सुसमाचार एक अध्याय 38 आउ 39 पद मु आम समस्तक निमन्त पढिबा पई चाहे लेखा जाए जीशु बुली पढ़ी सेमानकु पछे पछे आसुथिबा देखि पचारिले तुम्भे माने कोण खोजो छ सेमाने ताहांकु पचारिले राबी अनुवाद कले यार अर्थ गुरु आपण केउठारे रहंती सेमानकु कहिले आस देखिबो प्रभुंक नामर गौरव हो आजिर प्रचारक माने आजिर शिक्षक माने सेमाने आस देखिबो बोली कहंती नाही सेमाने आस शुणिबो जीशु कहू नाहंती आस मोर संदेश केते आश्चर्यजनक आस मोर शिक्षा केते गभीर आस मोर शिक्षा केते आश्चर्यजनक ताहा से कहू नाहंती से कहउचंती आस देखिबो आपण एही प्रकार उद्दीपना सभा सुसमाचार महोत्सव किंवा कौनसी आरोग्यकारी सभा आपण माने देखिबे विभिन्न सभा गुडी को आज दिन मानक रे होउछि मात्र केऊ सभा रो केऊ बैनर रे केबे के लेखिचंती आसो देखिबो से स्थान लेखा जाए बैनर रे से माने प्रथम धाड़ी रे से माने लेखंती जे आसंतु सुणंतु आशीर्वाद पांतु मात्र से स्थान लेखा जाए नाही आसंतु देखंतु जानंतु सिखंतु आउ आशीर्वाद पांतु एही कथा लेखा जाए नाही मात्र जीशु कहउचंती आस आउ देख मते देख मते देख आउ शिख यह आमर परमेश्वर अटंती प्रिय प्रभु लोक मैंने से आम जाणीबा आम अंध हेबा नाई परमेश्वर आमर आखि को फिटातु आमर आत्मिक चक्षु को फिटातु आम जेपरी ताहांकर अभिषिक्त दास मानंकु चिन्हिबा प्रकृत प्रचारक प्रकृत शिक्षक मानंकु आम चिन्हिबा एवं ताहांक शिक्षारे आम निजकु कौन करिबा संशोधन करिबा परमेश्वर आमानंकु अनुग्रह करंतु जे प्रकृत शिक्षक सेमाने जो माने कि प्रभु जीशु ख्रीष्टंक वाक्य अनुसार प्रथमरे बंचंती आउ द्वितीयरे सेमाने शिक्षा दियंती परमेश्वर एही वाक्य दे आम समस्तंकु प्रचुर भावरे आशीर्वाद करंतु।